ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ମୁରାରୀ, ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ରାଧାରାଣୀଙ୍କର 28ଟି ନାମ ଶୁଣାଉଛି। ଦୟାକରି ଏହି 28ଟି ନାମକୁ ଆପଣମାନେ ମନ ଦେଇ ଶୁଣନ୍ତୁ। ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବଧ୍ୟା ସର୍ବବନ୍ଧ୍ୟା ବୃନ୍ଦାବନ ବିହାରିଣୀ ବୃନ୍ଦାରାଧ୍ୟା ରମା ଅଶେଷ ଗୋପୀମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀ ମୂଳ ପ୍ରକୃତି ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମଣୀ ପରମେଶ୍ୱରୀ ପରାପରିତା ପୁନା ପୂର୍ଣ୍ଣଚନ୍ଦ୍ର ନଭାନନା ଆରଭୁକ୍ତି ମୁକ୍ତିପ୍ରଦା ଭବବ୍ୟାଧି ବିନାଶିନୀ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କେବେ ମିଛ କହୁନାହିଁ। ଏହି ରାଧାରାଣୀଙ୍କର 28ଟି ନାମକୁ ଆପଣ ଯଦି ସବୁଦିନ ଜପ କରନ୍ତି, ତାହେଲେ ଆପଣଙ୍କର ସବୁ ପାପ ନଷ୍ଟ ହୋଇଯିବ। ଶ୍ରୀ ପ୍ରେମାନନ୍ଦ ମହାରାଜଜୀ କହିଛନ୍ତି, ଜୀବନରେ ଯଦି କିଛି ପୁଣ୍ୟ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ବି କିଛି ପାପ କରନ୍ତୁ ନାହିଁ। ଯଦି କିଛି ପାପ ଆପଣଙ୍କ ଜାଣତରେ ଅଜାଣତରେ ହେଇଯାଇଛି, ତାହେଲେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗି ସବୁବେଳେ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ତାଙ୍କ ନାମ ସବୁବେଳେ ଜପ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ପାପ ନଷ୍ଟ ହୋଇଯିବ ଆଉ ଆପଣଙ୍କୁ ଭବସାଗରରୁ ମୁକ୍ତି ମିଳିଯିବ। ସେଥିପାଇଁ ଆପଣ ନିଶ୍ଚିତ ଦେଖିଥିବେ, ପ୍ରେମାନନ୍ଦ ମହାରାଜଜୀ କେତେ ବିପଦରେ ପଡ଼ିଥିଲେ, ରାଧାରାଣୀ ତାଙ୍କୁ କେମିତି ଭାବରେ ଉଦ୍ଧାର କରିଥିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଦୟାକରି ଆପଣମାନେ ଯଦି କିଛି ଭୁଲ କରିଛନ୍ତି ଜୀବନରେ, ଯଦି କିଛି ପାପ କରିଛନ୍ତି ଜୀବନରେ, ତାହେଲେ କିଛି ଉପାୟ ଆମ ପାଖରେ ନାହିଁ, କାରଣ ଭଗବାନ ହିଁ ଆପଣଙ୍କର ଆମର ବନ୍ଧୁ। ସେଥିପାଇଁ ଦୟାକରି ଆପଣମାନେ ସବୁବେଳେ ଭଗବାନଙ୍କ ନାମ ଜପ କରନ୍ତୁ ଆଉ ଭଗବାନଙ୍କ ସେବାରେ ଲାଗନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣମାନେ ନିଶ୍ଚିତ ଏ ଭବସାଗରରୁ ପାର ହେଇଯିବେ। ଆଉ ସେ ଭଗବାନଙ୍କ ସେବା ସବୁବେଳେ କରନ୍ତୁ। ଭଗବାନଠୁ ବଡ଼ ବାପ ମା'। ସବୁବେଳେ ବାପ ମା'ଙ୍କ ସେବା ପ୍ରଥମେ, ବାପ ମା' ତାପରେ ଭଗବାନ। ଆମ ଭଗବାନ ବାପ ମା'। ସେଥିପାଇଁ ଭଗବାନ କହିଛନ୍ତି, ବାପ ମା'ଙ୍କ ସେବା ମୋ ସେବା। ସବୁବେଳେ ଭଗବାନଙ୍କ ସେବା କରନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ମନ ଦେଇ ଧ୍ୟାନ ଦେଇ